ଖରାପ କଲେ ଅନୁମୋଦନ ଭାଇ କଲେ ଭାଇ ସେମାନେ ସୁପରଷ୍ଟାର ଆପଣଙ୍କୁ ଓଡ଼ିଶାରେ ଆମେ ବ୍ୟାନ୍ କରିଦେବୁ ଦୁଇ ବର୍ଷ ଭିତରେ ଆପଣଙ୍କୁ ବ୍ୟାନ୍ କରାହେଇଛି ଦୁଇ ବର୍ଷ ଭିତରେ ଯଦି ଫିଲ୍ମ ଆସିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଠି କିଛି ଦିନ ହବ ଯୋଉ ଚାଲିଛି ଗୋଟେ ଘମାଘୋଟ ଲଢ଼େଇ ଚାଲିଛି ସେ ଲଢ଼େଇ ହେଉଛି ଆମର ଅଭିନେତା ମନୋଜ ମିଶ୍ର ଆଉ ଜିତୁ ମଙ୍ଗରାଜ ଭାଇ ମନୋଜ ମିଶ୍ରଙ୍କର ଜିତୁ ମଙ୍ଗରାଜ ଭାଇ ଆଉ ଜିତୁ ରାଉତ ଭାଇଙ୍କ ସହିତ ସେ ଅଭିଯୋଗ ଆମେ ଜାଣିଲୁ ୟୁଟ୍ୟୁବ ଆଉ ଯୋଉ କନକ ନ୍ୟୁଜ୍ ମାଧ୍ୟମରେ ପ୍ରଥମେ କନକ ନ୍ୟୁଜ୍ରେ ମନୋଜ ମିଶ୍ର ଭାଇ ଯୋଉ ବ୍ୟବହାର ଦେଖେଇଲେ ସେ ବ୍ୟବହାର ଆମମାନଙ୍କୁ ଗୋଟେ ଦର୍ଶକ ଭାବରେ ଆମେ ଓଲିଉଡ଼କୁ ଭଲ ପାଉ ପ୍ରଶାନନ୍ଦଙ୍କ ଅମଳରୁ ଏବେ ଯାଏ ଆଜି ଯାଏ ଯୋଉ ସବୁ ହିରୋ ହିରୋଙ୍କ ଠାରୁ ହିରୋ ହିରୋଇନ ଯୋଉ ଭିଲିଆନ ଆଜି ଯାଏ ଅଛନ୍ତି ସମସ୍ତଙ୍କୁ ଆମେ ଭଲ ପାଉ କିନ୍ତୁ ଆମେ ଦେଖିଲା ପରେ ଆମକୁ ଭଲ ଲାଗିଲା ନାହିଁ ସେଥିପାଇଁ ଆଜି ଖୁସି ଲାଗୁଛି ଆପଣମାନେ ଆସିଲେ ଦର୍ଶକ ଆମମାନଙ୍କର ଆମେ ସବୁ ଦର୍ଶକ ଆମମାନଙ୍କର ଆପଣ ମନ୍ତବ୍ୟ ନେଉଛନ୍ତି କିନ୍ତୁ ଗୋଟାଏ ହେଲା ଗୋଟେ ଓଲିଉଡ଼କୁ ଯଦି ଆପଣ ଘର ଭାବୁଛନ୍ତି ଏମିତି ବ୍ୟବହାର କରିବେ କ'ଣ ପାଇଁ ସେ ମନୋଜ ମିଶ୍ର ଭାଇ ଓଡ଼ିଶା ଓଲିଉଡ଼ ଅଛି ଓଡ଼ିଶାରେ ତାର ନାମ ଦିଆହେଇଛି ଓଲିଉଡ଼ କିନ୍ତୁ ସମ୍ବଲପୁର ଇଣ୍ଡଷ୍ଟ୍ରିକୁ ସେ ଅଲଗା କରିକି କହୁଛନ୍ତି ସମ୍ବଲପୁର ଇଣ୍ଡଷ୍ଟ୍ରି ଅଲଗା ସମ୍ବଲପୁରରେ ଗୋଟେ ଫିଲ୍ମ ଚଳଚ୍ଚିତ୍ର ଏବେ ଯୋଉ ପଡ଼ିଥିଲା ରାମ ଚଳଚ୍ଚିତ୍ର ଅରିନ୍ଦମ ଭାଇ ଅନୁଭବ ଭାଇ ଦୁଇ ଜଣ ସୁପରଷ୍ଟାର ଆମ ଓଡ଼ିଶାର ସେ ଦୁଇ ଜଣଙ୍କୁ ସେ ସେଠି ତାଙ୍କର ହଲ୍ରେ ସମ୍ବଲପୁରରେ ତାଙ୍କର ଗୋଟେ ନା ଦୁଇଟା ସେ କ'ଣ କଲେ ନା ଦୁଇଟା ଶୋ ଚଲେଇ ଦେଲେ ନାହିଁ ସିଏ କିଏ ଓଡ଼ିଶାରେ ମନୋଜ ମିଶ୍ର ଯିଏକି ଓଲିଉଡ଼ର ଗୋଟେ ଅଭିନେତା ହେଇକି ଅରିନ୍ଦମ ଅନୁଭବ ଭାଇଙ୍କ ଭଳି ଲୋକଙ୍କର ଯୋଉ ଜଣେ ସୁପରଷ୍ଟାରଙ୍କର ଫିଲ୍ମକୁ ଚଳେଇ ଦେବେନି ସେଭଳି ଲୋକକୁ ଆମେ ଓଡ଼ିଶାରେ ଆମେ ଚାହୁଁନୁ ଦର୍ଶକ ହୋଇକି ଓଡ଼ିଶାରେ ତାଙ୍କ ଫିଲ୍ମ ଚାଲୁ ସେ ଆସିଥିଲେ ମୁଁ ଯେତିକି ଜାଣିଛି ମୁଁ ଛୋଟବେଳୁ ଯେତିକି ତାଙ୍କର ଫଟୋ ଦେଖିଛି ଯେତିକି ୟୁଟ୍ୟୁବରେ ଦେଖିଛି ଗୁଗୁଲରେ ଦେଖିଛି ସେ ଛୋଟବେଳୁ ଆସିଥିଲେ ବଲିଉଡ଼ରୁ କିନ୍ତୁ ଜଣେ ବଲିଉଡ଼ରୁ ଆସିକି ଏଠି ଓଡ଼ିଶାରେ ସେ କାହିଁକି ନିଜର କୌଣସି ନାଁ କମେଇ ନାହାନ୍ତି ଦୁଃଖୀରାମ ସ୍ୱାଇଁଙ୍କ ଠାରୁ ଆରମ୍ଭ କରି ହର ପଟ୍ଟନାୟକ ନୀଳକେତନ ରାଇମନ ଭାଇ ମିର ଦାସ ଭାଇ ସିଦ୍ଧାନ୍ତ ମହାପାତ୍ର ଭାଇ ଯେତେ ଜଣ ବବି ମିଶ୍ର ଭାଇ ଯେତେ ଜଣ ଆଜି ଯାଏ ଭିଲିଆନ ହେଇଛନ୍ତି ସମସ୍ତଙ୍କୁ ଲୋକ ଜାଣିଛନ୍ତି କିନ୍ତୁ ମନୋଜ ମିଶ୍ରକୁ ଆମେ କେହି ଜାଣିନୁ ଏଠି ଯୋଉ ମୋ ସାଙ୍ଗରେ ଯୋଉ ଲୋକ ଠିଆ ହେଇଛନ୍ତି ତାକୁ ଜାଣିନାହାନ୍ତି କାହିଁକି ଜାଣିନାହାନ୍ତି କାହିଁକିନା ସେ ଓଡ଼ିଶାକୁ ହୀନ ମନରେ ସବୁବେଳେ ହୀନ ଦୃଷ୍ଟିରେ ଦେଖନ୍ତି ସେ ଓଡ଼ିଶାକୁ କେବେ ବି ଓଲିଉଡ କ'ଣ ସେ କହୁଛନ୍ତି ମୁଁ ବମ୍ବେ ଚେନ୍ନାଇ ଦିଲ୍ଲୀ ମାଡ୍ରାସ ଦେଖଉଛନ୍ତି ସେ ଓଡ଼ିଶାରେ ନିଜ ବଲିଉଡକୁ ବଦନାମ କରୁଛନ୍ତି ସେ କିଏ କହିବାକୁ ଅନୁଭବ ଭାଇର ଅରିନ୍ଦମ ଭାଇର ଫିଲ୍ମ ଚାଲିବନି ତାଙ୍କର ପ୍ରଥମେ ଦେଖିବା ଦରକାର ତମ ଜନ୍ମ ହେଇଛ ତମେ କୋଉଠି ତମେ ଓଡ଼ିଶାରେ ଜନ୍ମ ହେଇଛ ହୁ ଦ ହେଲ୍ ଆର୍ ୟୁ ତମେ କହିବ ଯେ କି ଓଡ଼ିଶାରେ ଏ ଫିଲ୍ମ ଚାଲିବନି କିନ୍ତୁ ସାଧାରଣ ଜନତା ଭାବରେ ଆମର ଅନୁରୋଧ କି ଓଲିଉଡ଼କୁ କରୋନା ଚାଲିଥିଲା କରୋନା ପରେ ମୁଭି ଆରମ୍ଭ ହେଲା ଚଳଚ୍ଚିତ୍ର ଆରମ୍ଭ ହେଲା ନିର୍ଦ୍ଦେଶକ ପ୍ରଯୋଜକ ଅଭିନେତା ଅଭିନେତ୍ରୀ ଯେଉଁମାନେ ବି ଅଛନ୍ତି ଗୋଟେ ମାନେ କ୍ୟାମେରାମ୍ୟାନ୍ ଠାରୁ ଆରମ୍ଭ କରି ଟେକ୍ନିସିଆନ୍ ପର୍ଯ୍ୟନ୍ତ ସମସ୍ତଙ୍କର ଜୀବନଶୈଳୀ ସେଇଥିରେ ରହୁଛି କିନ୍ତୁ ତାକୁ ଆମେ ନେଇକି ଯଦି ବେପାର କରିବା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ଦୁଇ ଭାଗ କରିଦେବା ଭାଇ ଭାଇ ତମ ଘର ଯଦି ସମ୍ବଲପୁର ତମେ ସମ୍ବଲପୁରରେ ରୁହ ମନା ନାହିଁ ଓଡ଼ିଶାରେ କଟକ ଭୁବନେଶ୍ୱର ରୁହ କିନ୍ତୁ କଟକ ଭୁବନେଶ୍ୱର ଓଡ଼ିଶାକୁ ତମେ କାହିଁକି ସମ୍ବଲପୁର ଠାରୁ ଅଲଗା କରିବ ଆଉ ଗୋଟେ କଥା ତାଙ୍କ ଠାରୁ ବୟସରେ ମୁଁ ବହୁତ ସାନ ଭାଇମାନେ ଯିଏ ଅଛନ୍ତି ମୋ ସାଙ୍ଗରେ ଦର୍ଶକ ଭାବରେ ସେ ସମସ୍ତେ ତାଙ୍କ ବୟସରେ କି ତାଙ୍କ ଠାରୁ ବଡ଼ କିନ୍ତୁ ଜଣେ ଦର୍ଶକ ଭାବରେ ଆମର ଏତିକି କହିବା କଥା ଭାଇ ଜିତୁ ମଙ୍ଗରାଜ ଭାଇ ଜିତୁ ରାଉତ ଭାଇ ସେମାନଙ୍କ ସହିତ ଗୋଟେ ଶୀତଳ ଯୁଦ୍ଧ ଚାଲିଥିଲା ଯୋଉ ଯୁଦ୍ଧରେ ଆମେ ଜାଣିଲୁ ସେ ଯୁଦ୍ଧରେ ଜିତୁ ରାଉତ ଭାଇ ଜିତୁ ମଙ୍ଗରାଜ ଭାଇ ସବୁବେଳେ କହିଛନ୍ତି ଆମେ ସମସ୍ତେ ଓଡ଼ିଶାର ବାସିନ୍ଦା ଆମେ ଓଲିଉଡ଼କୁ ଭଲ ପାଉ ସେ ଓଲିଉଡ଼ର ସିନେମାକୁ କେମିତି ଆଗକୁ ନେବେ ଚେଷ୍ଟା କରିଛନ୍ତି କିନ୍ତୁ ସେ ମହୋଦୟ ତାଙ୍କ ନାମ ନେବାକୁ ମୁଁ ଚେଷ୍ଟା କରୁନି ମୁଁ ସୋସିଆଲ ମିଡ଼ିଆରେ ମୁଁ ନିଜେ ପକେଇଛି ତାଙ୍କ ନାଁରେ ସେ ଯାହା କରିଛନ୍ତି ମୁଁ ଦେଖିଛି ସବୁବେଳେ ପକେଇଛି କିନ୍ତୁ ଜିତୁ ରାଉତ ଜିତୁ ମଙ୍ଗରାଜ ଭାଇଙ୍କୁ ସେ ଯୋଉ ଟାଇପ୍ର ବ୍ୟବହାର କରିଛନ୍ତି ଜଣେ ଅଭିନେତା ହେଇକି କହୁଛନ୍ତି ସେ ସବୁ ମୂର୍ଖ ଭାଇ ତମେ ଅଭିନେତା ହେଇକି ଯଦି ଅଭିନେତାମାନଙ୍କୁ ନିର୍ଦ୍ଦେଶକମାନଙ୍କୁ ମୂର୍ଖ କହିବ ଆପଣଙ୍କ ଠାରୁ ଲୋକ କ'ଣ ଶିଖିବେ ଲୋକ କ'ଣ ଲୋକମାନେ କ'ଣ ଏତେ ମୂର୍ଖ ଆଜି ଅଛନ୍ତି ଆପଣ ଅଭିନେତା ହେଇ କ'ଣ ମଦ ନିଶାରେ ମୂର୍ଖ କହୁଛନ୍ତି ନା କେମିତି ମୂର୍ଖ ଆପଣ କହିଲେ ପ୍ରଥମେ ଆପଣ ନିଜକୁ ସଜାଗ କରନ୍ତୁ ନିଜକୁ ଶାନ୍ତ କରନ୍ତୁ କ'ଣ ଚାଲିଛି ଆପଣଙ୍କ ଭିତରେ ଯୁଦ୍ଧ ଆମେ ତ 100% ଜାଣିନାହୁଁ ଦର୍ଶକ ଭାବରେ କିନ୍ତୁ
ଗୋଟେ ଅନୁରୋଧ ଦର୍ଶକ ଭାବରେ ମୁଁ ମନୋଜ ଭାଇ ଆପଣଙ୍କୁ ହାତ ଯୋଡ଼ୁଛି, ଆମେ ସମସ୍ତେ ହାତ ଯୋଡ଼ୁଛୁ। ପ୍ରଥମେ ନିଜକୁ ଦେଖନ୍ତୁ, ତାହାକୁ ବ୍ୟବହାର କେମିତି କରିବେ, ବ୍ୟବହାର ଶିଖନ୍ତୁ, ନିଜକୁ ମାର୍ଜିତ କରନ୍ତୁ ଏବଂ ସମାଜରେ ସମସ୍ତଙ୍କ ଆଗରେ ଯେଉଁ ଟିକିଏ ଆପଣଙ୍କର ସମ୍ମାନ ଅଛି ସେ ସମ୍ମାନକୁ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଜିତୁ ରାଉତ ଭାଇ, ଜିତୁ ମଙ୍ଗରାଜ ଭାଇକି ଖରାପ କହିକି ବଲିଉଡ଼କୁ ବଦନାମ କରନ୍ତୁ ନାହିଁ। ଆପଣ ସେଠି ଅନୁଭବ ଭାଇକୁ ଖରାପ କଲେ, ଅରିନ୍ଦମ ଭାଇ କଲେ, ଭାଇ ସେମାନେ ସୁପରଷ୍ଟାର, ଆମେ ଏ ସମସ୍ତଙ୍କ ସହିତ ଅଛୁ, ଆପଣଙ୍କୁ ଓଡ଼ିଶାରେ ଆମେ ବ୍ୟାନ୍ କରିଦେବୁ। ଆପଣ କିଏ ହୋ, ଆପଣ କେହି ନୁହନ୍ତି, ଆପଣଙ୍କୁ ଓଡ଼ିଶାରେ ଆମେ ଚଲେଇ ଦେବୁ ନାହିଁ। ଓଲିଉଡ଼ରେ ଆପଣଙ୍କର ଯଦି ଫିଲ୍ମ ଚାଲିବ ଦୁଇ ବର୍ଷ ଭିତରେ ଆପଣଙ୍କୁ ବ୍ୟାନ୍ କରାହେଇଛି। 2 ବର୍ଷ ଭିତରେ ଯଦି ଫିଲ୍ମ ଆସିଲା, ମୁଁ କହୁଛି ଓଲିଉଡ଼ ଦର୍ଶକ କେହି ଆପଣଙ୍କ ଫିଲ୍ମ ଦେଖିବେ ନାହିଁ। ମନୋଜ ମିଶ୍ର ହାଇ ହାଇ, ମନୋଜ ମିଶ୍ର ହାଇ ହାଇ, ମନୋଜ ମିଶ୍ର। ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।